ମୁଁ ଭଡ଼ାଟିଆ ରହିଛି, ମୋ ସ୍ୱାମୀ ଗୋଟେ ଅଟୋ ଚଲଉଛି, ମାମଲା ଅଟୋବାଲା ଅଟୋବାଲାଙ୍କ ପାଇଁକି ପୁଣି କ'ଣ କରିଦେଲା, ମୋ ବସ୍ ପକେଇଦେଲା, ମୋ ବସ୍ ପକେଇ ଦେଇକି ଆମ ଦାନା ପାଣି ନବୀନ ସରକାର ମାରିଦେଲା, ପୁଣି ଆହୁରି ଏପଟେ ଆହୁରି ତଣ୍ଟିଜୀବୀକି ମାରିବାର ଅଛି। ଆମ ପିଲାମାନଙ୍କୁ କ'ଣ କରିବ, ଯେଉଁମାନେ ପାଠଶାଠ ପଢ଼ୁଛନ୍ତି ଆମେ କେଉଁ ଆଡ଼େ ନେଇକି ଯିବୁ। ବର୍ତ୍ତମାନ ଘରବାଲା କହୁଛି ଯେ ଘର ଛାଡ଼, ମାନେ ଆମ ଜୀବନଟା ନଷ୍ଟ କଲା, ଆମ ପିଲାଙ୍କ ଜୀବନ ବି ନଷ୍ଟ କରିଦେଉଛି। ମୋର କହିବାର ଏତିକି ଦାବି ଏକାର ଅଛି, ଯଦି ଏତିକି ପଇସା ସିଏ ନେବ ମୋତେ କେଉଁଠି ଆପାର୍ଟମେଣ୍ଟ ଦେବ ନା ଘର ଦେବ, ମୋତେ ହକଦାର ଦେବ। ଆମର କାହିଁ ଭୋଟ ଅଛି, ଆମେ ତ କହିଛୁ ଆମେ ଭଡ଼ାଟିଆ ବୋଲିକି, ଆମର କାହିଁ ପକଉଥିଲା ସେ ନାଇଁ କରିବାନି, ନାଇଁ ଘର ବାଲିଙ୍କର ପଡିବ, ଭଡ଼ାଟିଆଙ୍କର ପଡିବନି। ଯେତେବେଳେ ଗୋଟେ ବୋର୍ଡ ବାଡ଼େଇଥିଲା ସେତେବେଳେ ସେ କହିଛି ଯେ ବୋର୍ଡରେ ଲେଖା ଯାଇଥିଲା ଭଡ଼ାଟିଆଙ୍କୁ ଆଗ ଥାଇ ସ୍ଥାପନା କରାଯିବ, ଭଡ଼ାଟିଆଙ୍କୁ ଥାଇ ସ୍ଥାପନା କରାଯିବ, ତାପରେ ଯାଇକି ଘର ବାଲାଙ୍କୁ ଘର ଦିଆ ହବ। ଭଡ଼ାଟିଆଙ୍କୁ ତ ଥାଇ ସ୍ଥାପନା କରି ନା ଭଡ଼ାଟିଆ ଘର ବାଲାଙ୍କୁ କେମିତି ପଇସା କରିକିରି ପଟା ଦେବାକୁ ଡାକୁଛ, ଫୋନ ସେପଟେ ଆସୁଛି। ନିର୍ବାଚନ ଆସିଲେ ନବୀନ ବାବୁଙ୍କର ବସ୍ତି ବାସିନ୍ଦାଙ୍କ କଥା ମନେ ପଡ଼େ, ଆପଣ ଟିକେ ମନେ ପକାନ୍ତୁ 2024-14 ନିର୍ବାଚନ ପୂର୍ବରୁ ଏଇଭଳି ଏକ ସର୍ଭେ କରି ଟିଣ ପାତିଆ ବାଣ୍ଟିଥିଲେ ଏବଂ କହିଥିଲେ ପଟା ମିଳିବ। 2019 ନିର୍ବାଚନ ପୂର୍ବରୁ ଏମିତିଆ ଏକ ସର୍ଭେ କରି ଜନତା ମଇଦାନରେ ପଟା ବାଣ୍ଟିଲେ, କୁଆଡ଼େ ଗଲା ସେ ସର୍ଭେ, ରେ ସର୍ଭେ ନାଁରେ ପଟା ବାଣ୍ଟିଲେ। କିନ୍ତୁ ଦୁଃଖର କଥା, ବସ୍ତି ବାସିନ୍ଦା କ'ଣ ଏତେ ସହଜ ହୋଇଗଲେ ଆପଣ ତାଙ୍କୁ ବାରମ୍ବାର ପ୍ରତାରଣା କରିବେ, ବସ୍ତି ବାସିନ୍ଦା କ'ଣ ଏତେ ମୂର୍ଖ ହୋଇ ଆପଣ ତାଙ୍କୁ ବାରମ୍ବାର ପ୍ରତାରଣା କରିବେ, ବସ୍ତି ବାସିନ୍ଦାଙ୍କୁ ଆପଣଙ୍କୁ ଠକିବା ପାଇଁ ଅଧିକାର କିଏ ଦେଲା, ତାଙ୍କ ପ୍ରତି ବିଶ୍ୱାସଘାତ କରିବା ପାଇଁ ଆପଣଙ୍କୁ ଅଧିକାର କିଏ ଦେଲା। ତାଙ୍କରି ଭୋଟରେ ଆପଣ ଜିତୁଛନ୍ତି, ତାଙ୍କରି ଭୋଟରେ ଆପଣ ସରକାର କରୁଛନ୍ତି, କିନ୍ତୁ ବାରମ୍ବାର ତାଙ୍କ ପ୍ରତି ବିଶ୍ୱାସଘାତ କରୁଛନ୍ତି। ଏଣୁ ଯେହେତୁ 2024 ନିର୍ବାଚନ ଆସିଲା, ଆପଣ ଗୋଟେ ପୁଣି ଗୋଟେ ସର୍ଭେ କରି ଏକ ମିଛ ପଟା, ଆପଣ ଦେଖନ୍ତୁ ଅରିଜିନାଲ ପଟା କେଉଁଟା, ଯେଉଁଠି ତହସିଲଦାର ଦସ୍ତଖତ କରି ଦିଏ ସେଲ୍ଡିଡ଼ରୁ ପଟା ହୁଏ, ମ୍ୟୁଟେସନ୍ ହୁଏ, ଆଜି ଇଏ ଯେଉଁ ପଟା ଦେଉଛନ୍ତି ଇଏ ଏକ ମିଛ ପଟା, ବସ୍ତି ବାସିନ୍ଦାଙ୍କୁ ଠକିବା ପାଇଁ, ବସ୍ତି ବାସିନ୍ଦାଙ୍କୁ ବିଶ୍ୱାସଘାତ କରିବା ପାଇଁ ଇଏ ପଟା। ଏହା ବିରୁଦ୍ଧରେ କେବଳ ବସ୍ତି ବାସିନ୍ଦା ନୁହଁ, ସାରା ଭୁବନେଶ୍ୱରବାସୀ ଏବଂ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବା ପାଇଁ ଆଗକୁ ଆସିଛି। ନିଶ୍ଚିତ ଭାବେ କିଛି ସମୟ ଧାରଣାରେ ବସିବୁ, ତା ପରବର୍ତ୍ତୀ ଅବସ୍ଥାରେ ଆମର ଯାହା କାର୍ଯ୍ୟକ୍ରମ ରହିଛି ସବୁ ବସ୍ତିରେ ଆମେ ସର୍ଭେ କରିବୁ, ଯାହାର ନାଁ କଟିଛି ତାକୁ ଆଣିକି ଦେବୁ କମିଶନର ପାଖେ, ନଚେତ ପୁରା ଲଢ଼େଇ ଜୋରଦାର ହେବ। ଯଦି ପଟା ପାଇବାକୁ ଆମେ ହକଦାର ଅଛୁ, କିନ୍ତୁ ଯେହେତୁ 20-30 ବର୍ଷ ରହିଲୁଣି ସେଠି ଘର କରିକି, ସିଏ ବର୍ତ୍ତମାନ 2010 ମସିହାରୁ 3-4 ପ୍ରକାର ପ୍ରହସନ କରିକି ଆମକୁ ଦେଇଗଲେ, କହିଲେ ଯେଉଁଠି ଅଛ ସେଠି ଥା, ଗୋଟେ ଟିଣର ଟୋକନ ଦେଇଦେଲେ, ସେ ଟିଣ ଟୋକନଟାକୁ ଗଲାଣି କୁଆଡ଼େ। ତାପରେ ଗୋଟେ ଆର୍ଓ ଯୋଜନା ସର୍ଭେ କଲେ, ସେଥିରେ କହିଲେ ଆମେ ପଟା ଦେଇଦେବୁ, ଘର ଦେଇଦେବୁ, ଦୁଆର ଦେଇଦେବୁ। ଏବେ ବର୍ତ୍ତମାନ କହିଲେଣି ଯେ ଉଷା ସର୍ଭେ କରିକି ବର୍ତ୍ତମାନ ଘର ଜାଗା ମିଶନ ସବୁ ଲିଷ୍ଟ ଦେଇଛନ୍ତି, ସେ ଯଦି ଲିଷ୍ଟ ଦେଲେ, ଏଇ ଚିଠିଟା ଦେଲେ, ଲିଷ୍ଟଟା ଦେଲେ, ଏଥିରେ ଲେଖିକି ଦେଇଛନ୍ତି 74,020 ଟଙ୍କା ଡିପୋଜିଟ୍ ଦେଲେ ତୁମକୁ ଆମେ ଜାଗାଟା ଦେବୁ। ମୁଁ ତାଙ୍କୁ ପଚାରିଲି ଯେଉଁମାନେ ଦେଲେ, ମୁଁ କହିଲି ଜାଗାଟା କେଉଁଠି, ଜାଗା ନା ନାହିଁ, ଜାଗା କେତେବେଳେ ଆମେ ଜଣା ନାହିଁ, 74,000 ଟଙ୍କା କେମିତି ଆମେ ଡିପୋଜିଟ୍ ଦେବୁ, କେଉଁ ଭରସାରେ, ତୁମେ ଗୋଟେ ରିସିପ୍ଟ ଦେଇଦେବ, ତୁମକୁ ଆମେ ନ ଫେରେଇବ, ଏଇଆ ହେଇକି ବର୍ତ୍ତମାନ ଆମେ ଦେବାକୁ ଇଚ୍ଛା କରିନୁ ରହେ। ଆମେ ଆସିଛୁ ଯେ 74,000 ଟଙ୍କା ବର୍ତ୍ତମାନ କଟୁ ଅଧେ ଲୋକଙ୍କୁ ମାଗଣା ଦିଆଯାଇଛି ଏବଂ ଅଧେ ଲୋକଙ୍କୁ ଡିମାଣ୍ଡ କରାଯାଇଛି, କିନ୍ତୁ ଆମେ ଚାହୁଁନୁ ସମସ୍ତଙ୍କୁ ସମାନ କରାଯାଉ, ସମସ୍ତେ 1,00,000 ପଡ଼ୁ କି 2,00,000 ପଡ଼ୁ ଆମେ ଏକଥା କହୁନୁ, କିନ୍ତୁ ସମସ୍ତେ ସମାନ କରାଯାଉ। ଆମେ ସେଇଥିଯୋଗୁଁ ବିଏମ୍ସି ନା ଦେଇପାରିବୁ ନାହିଁ, ଆମେ ତ ବସ୍ତିରେ ଘର କରିକି ଅଛୁ, ଦେବୁ କେଉଁଠୁ, ରୋଜଗାର କଲେ କେଉଁଦିନ, ଆଲମୁଡ଼ି ବେପାର କରୁଛି, ମୁଁ ଆଲମୁଡ଼ି ବେପାର କରୁଛି, କେଉଁଦିନ ତ ହେଉଛି 200 ଟଙ୍କା, କେଉଁଦିନ ନ ହେଉଛି, ସେଥିରେ ଆମେ ଚଳୁଛୁ, ନହେଲେ ମୂଲ ଲାଗିକି ଚଳୁଛୁ, 3-4 ଜଣ କୁଟୁମ୍ବ କ'ଣ ଚଳିବୁ କେମିତି, କିନ୍ତୁ ଆମେ ଦେଇପାରିବୁ ନାହିଁ କି ଆମର ଘର ଦରକାର ନାହିଁ।